Good morning, students. I hope you all are doing extremely well. ତ ଆଜି ଭିଡ଼ିଓରେ ଆମେମାନେ କୃଷି ଉନ୍ନୟନ, ଏଗ୍ରିକଲଚରାଲ ଡେଭଲପମେଣ୍ଟ ଉପରେ ଆଲୋଚନା କରିବା। ତାହେଲେ ତୁମେମାନେ ଜାଣିଛ, ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଇବାରେ ଚାଲିଛି। ଜନସଂଖ୍ୟା ବୃଦ୍ଧି ହେବା ସହିତ ଅଧିକ ଖାଦ୍ୟ ଶସ୍ୟ ମଧ୍ୟ ଆବଶ୍ୟକ। ତେଣୁ ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ, ଚେଷ୍ଟାକୁ କୃଷି ଉନ୍ନୟନ ବା କୃଷି ବିକାଶ ବୁଝାଏ। ତାହେଲେ 2001 ମସିହା ଜନଗଣନା ଅନୁସାରେ ଭାରତର ଲୋକ ସଂଖ୍ୟା ପ୍ରାୟ 102.7 କୋଟି। 2021 ମସିହା ବେଳକୁ ଆମ ଦେଶର ଲୋକ ସଂଖ୍ୟା ପ୍ରାୟ 150 କୋଟି ହେବ ବୋଲି ଅନୁମାନ କରାଯାଏ। ଏଥିରୁ ତୁମେ ଜାଣିପାରୁଛ, ଜନସଂଖ୍ୟା ବୃଦ୍ଧି ହେଇ ଚାଲୁଛି, ତା ସହିତ ଖାଦ୍ୟଶସ୍ୟର ଡିମାଣ୍ଡ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଚାଲିଛି। କୃଷିର ବିକାଶ ପାଇଁ କୃଷି ଜମିର ଆକାର ବୃଦ୍ଧି, ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ, ଜଳସେଚନର ସୁବନ୍ଦୋବସ୍ତ, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ନୂତନ କୃଷି କୌଶଳ, ରାସାୟନିକ ସାର ପ୍ରୟୋଗ, ଅଧିକ ଅମଳକ୍ଷମ ବିହନର ବ୍ୟବହାର ଇତ୍ୟାଦିର ଆବଶ୍ୟକତା ରହିଛି। ତାହେଲେ କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା, ଫୁଡ଼୍ ସିକ୍ୟୁରିଟି। ତାହେଲେ ଖାଦ୍ୟ ସୁରକ୍ଷା ପୁଣି କ'ଣ ନା, ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ ହୁଏ। ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ଆଚ୍ଛା ପିଲେମାନେ, ତୁମେମାନେ ଜାଣିଛ, ଅଧିକ ଜନସଂଖ୍ୟା ବିଶିଷ୍ଟ ବିକାଶୋନ୍ମୁଖୀ ଦେଶମାନଙ୍କରେ ଛୋଟ ଛୋଟ ଚାଷ ଜମିରେ ସଘନ ପ୍ରଣାଳୀରେ ଚାଷ କାର୍ଯ୍ୟ କରି ପ୍ରୟୋଜନ ଭିତ୍ତିକ କୃଷି କରାଯାଉଛି। କେତେକ ଜନବହୁଳ ଦେଶରେ ଅଧିକ ଶସ୍ୟ ଉତ୍ପାଦନ ପାଇଁ ଜୈବିକ ଚାଷ, ଅର୍ଗାନିକ୍ ଫାର୍ମିଂ କରାଯାଉଛି। କିନ୍ତୁ ଏହିପରି ଦେଶମାନଙ୍କର ସଂଖ୍ୟା ଖୁବ୍ କମ୍। ତାହେଲେ ଅର୍ଗାନିକ୍, ଏବେ ଜୈବିକ ଚାଷ କାହାକୁ କୁହାଯାଏ, ଆମେମାନେ ଜାଣିବା। ଯେଉଁ ଚାଷରେ ରାସାୟନିକ ସାର ବଦଳରେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ବଦଳରେ ପାଉଁଶ, ଅମରି ଓ ବେଗୁନିଆ ପତ୍ର, ନିମ୍ବ ଓ କରଞ୍ଜ ଗଛର ଛେଲି, ଫୁଲ ଓ ପତ୍ର, ଗୋମୂତ୍ର, ମିତ୍ରକୀଟ ଆଦି ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରୟୋଗ କରାଯାଇଥାଏ, ତାକୁ ଜୈବିକ ଚାଷ କୁହାଯାଏ। ଏହି ଜୈବିକ ଚାଷରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ କୌଣସି ଜିନୀୟ ପରିବର୍ତ୍ତିତ ଜୀବ ବା ଜେନେଟିକ୍ ମୋଡ଼ିଫାଏଡ଼୍ ଉପାଦାନ ବ୍ୟବହାର କରାଯାଏ ନାହିଁ। ମନେ ରଖ ଏହାକୁ। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କରେ ଚାଷ ଜମିର ଆକାର ଖୁବ୍ ବଡ଼, ତୁମେ ଏହା ଜାଣିଛ। ତେଣୁ ସେହି ଦେଶମାନଙ୍କରେ ଉନ୍ନତ କୃଷି ଯନ୍ତ୍ରପାତି ଓ ନୂତନ କୃଷି ଉପକରଣ ସାହାଯ୍ୟରେ ଚାଷ କରି ଅଧିକ ଫସଲ ଉତ୍ପାଦନ କରାଯାଇଥାଏ। ସେହି ଦେଶମାନଙ୍କର କୃଷି ମୁଖ୍ୟତଃ ବାଣିଜ୍ୟ ଭିତ୍ତିକ। ତାଙ୍କର କୃଷି ପ୍ରୟୋଜନ ଭିତ୍ତିକ ନୁହେଁ, ସେମାନେ ଏଇଟା ବିଜନେସ୍ ଲାଗି କରନ୍ତି। ଆଜିକାଲି ଭାରତରେ ପାରମ୍ପରିକ କୃଷି କାର୍ଯ୍ୟ ବଦଳରେ ନୂତନ କୃଷି କୌଶଳ ଓ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଚାଷ କରାଯାଇ ଅଧିକ ଶସ୍ୟ ଉତ୍ପାଦନ କରାଯାଉଅଛି। ବର୍ତ୍ତମାନ ସବୁଜ ବିପ୍ଳବ, ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ ଜାଣିବା। ତାହେଲେ ଜଳ ଉପଲବ୍ଧ ଅଞ୍ଚଳ ଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଉନ୍ନତ କୃଷି କୌଶଳ ପ୍ରୟୋଗ ଦ୍ୱାରା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇ କୃଷି ଉତ୍ପାଦନ ବୃଦ୍ଧି କରାଯାଏ। ଏହି ପ୍ରକ୍ରିୟାକୁ ସବୁଜ ବିପ୍ଳବ, ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ। ତାହେଲେ ବିକାଶୋନ୍ମୁଖୀ ଦେଶ ଭାରତ ଓ ବିକଶିତ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବିଷୟରେ ଆମେମାନେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। Till then, keep studying. Thank you.